ରିୟା ଦିବ୍ୟଜ୍ୟୋତି ଚ୍ୟାନେଲରେ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଆପଣମାନେ ଜାଣି ରଖନ୍ତୁ, ମୁଁ ଦିବ୍ୟଜ୍ୟୋତି ଆପଣମାନଙ୍କୁ କିଛି ଜଡ଼ିବୁଟି ଗଛ ବିଷୟରେ ଆପଣମାନଙ୍କୁ କହୁଛି। ଇଏ ହେଉଛି ଆଜ୍ଞା, ଏଇ ଯେଉଁ ଗଛଟି ଦେଖାଯାଉଛି, ଛୋଟ ଛୋଟ ଫୁଲ ଫୁଟିଛି, କଢ଼ ହେଇଛି, ଇଏ ହେଉଛି ସହଦେବୀ ଗଛ। ଏଇ ସହଦେବୀ ଗଛକୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଉପକାରୀ ଗଛ। ସମସ୍ତଙ୍କ ବାଡ଼ି ବଗିଚାରେ ଥିବ, ପ୍ରାୟତଃ ଥିବ। ଜାଣି ରଖନ୍ତୁ, ସମସ୍ତଙ୍କ ବାଡ଼ି ବଗିଚାରେ ଗଛ। ଏ ଗଛକୁ ଚିହ୍ନି ରଖନ୍ତୁ। ଏ ଗଛଟି ହେଉଛି ସହଦେବୀ ଗଛ। ଇଏ ଉପକାରୀ ଗଛ। ଏ ଗଛଟି ଉପକାରୀ ଗଛ। ହୁଏତ ଆପଣମାନେ ଦେଖିଥିବେ, ଦେଖିଲେ ବି ଜାଣିପାରିବେ। ଆପଣ ବାଡ଼ି ବଗିଚାରେ ଥିବ, ୟାକୁ ଅନାଦର କରୁଥିବେ। ଏ ଗଛର ବିଶେଷ ଉପକାରିତା ଅଛି। ତେଣୁ ଭିଡ଼ିଓଟି ମୁଁ ଆପଣମାନଙ୍କୁ କରୁଛି ଏଇଥିପାଇଁ ଯେ ଏ ଗଛର ମହତ୍ତ୍ୱପୂର୍ଣ୍ଣ ଆପଣମାନେ ଜାଣନ୍ତୁ। କାହିଁକି ନା ଏ ଗଛ ହେଉଛି ସହଦେବୀ ଗଛ। ଏ ଗଛଟି ଯଦି ଆପଣମାନେ ପୁଷ୍ୟା ନକ୍ଷତ୍ରରେ, ରବି ପୁଷ୍ୟା ହେଉ କିମ୍ବା ଶନି ପୁଷ୍ୟା ହେଉ, ଶନି ପୁଷ୍ୟା ହେଉ କିମ୍ବା ରବି ପୁଷ୍ୟା ହେଉ ନକ୍ଷତ୍ରରେ ଆପଣମାନେ ଏ ଗଛକୁ ନିମନ୍ତ୍ରଣ ପୂର୍ବକ ନେବେ। ଯଦି ନିମନ୍ତ୍ରଣ ପୂର୍ବକ ଆପଣମାନେ ନେବେ, ନିମନ୍ତ୍ରଣ କେମିତି କରିବେ? ନିମନ୍ତ୍ରଣ କରିବେ, ମନେକର କାଲି ଶନିବାର ଅଛି, ଯଦି ଆପଣମାନେ ଆଜି ନିମନ୍ତ୍ରଣ କରିବେ, ସନ୍ଧ୍ୟା ସମୟରେ ଗୋଟିଏ ଢାଳ ପାଣି ନେବେ, ଧୂପ, ଦୀପ, ନୈବେଦ୍ୟ ଏସବୁ, ପଞ୍ଚାମୃତ ଏସବୁ ନେଇକରି, ଗୋଟିଏ ସିନ୍ଦୁର, ଟିକେ ସିନ୍ଦୁର, ଚନ୍ଦନ ଆଉ ଝୁଣା କର୍ପୂର ନେଇ ୟାକୁ ପୂଜା କରିବେ। କଉଡ଼ି ଆଉ 1 ଟଙ୍କା ୟା ମୂଳରେ ସବୁ ଥୋଇ, ଲାଲ କପଡ଼ା ଭିଡ଼ି ମୂଳରେ ଏ ସହଦେବୀ ଗଛକୁ ଆଜ୍ଞା ପୂଜା କରିବେ। ପୂଜା କଲା ପରେ ୟାକୁ ଆପଣମାନେ ରବି ପୁଷା ଶନିବାର କଲେ, ନିମନ୍ତ୍ରଣ କଲେ, ଆପଣ ରବି ପୁଷା, ରବି ରବି ରବିବାର ଦିନ ଆଣିବେ। ରବି ଯେଉଁଦିନ ପୁଷ୍ୟ ନକ୍ଷତ୍ର ପଡ଼ୁଥିବ, ସେଇଦିନ ଆଣିବେ ଘରକୁ। ତା ପରଦିନ ଆପଣ ନିମନ୍ତ୍ରଣ କରିବେ। କଲେ ଯେଉଁଦିନ ସକାଳୁ ଆଣିବେ, ପ୍ରଭାତରୁ ଆପଣ ୟାକୁ ନିମନ୍ତ୍ରଣ ପୂର୍ବକ ଆଣିବେ। ଆଣି ତାର ପଞ୍ଚାଙ୍ଗ ସହ ଆଣିବେ, ଗଛ ଉପାଡ଼ିକି ଆଣିବେ। ଆଣି ଆପଣମାନେ କ'ଣ କରିବେ? ଘରେ ରଖିବେ। ଘରେ ରଖିଲେ, ଘରକୁ ଆଣିବେ, ଘରେ ତାକୁ ସମ୍ପୂର୍ଣ୍ଣ ଧୋଇଦେବେ, ପୁଣି ଗଙ୍ଗା ଜଳରେ ଧୋଇବେ। ଧୋଇକି ଅଭିଷେକ କରିକି ଆପଣମାନେ "ଓମ୍ ମା ଭଗବତୀ ସହଦେବୀ ସର୍ବଦାୟିନୀ ସର୍ବଜୟ କୁରୁ କୁରୁ ସ୍ୱାହା" କହିକି ଆପଣମାନେ ଏହାକୁ ପୂଜା କରିବେ। ପୂଜା କଲେ ଆପଣମାନଙ୍କର ଧନ, ଐଶ୍ୱର୍ଯ୍ୟ, ବୈଭବ ଏସବୁ ପ୍ରଭୃତି ଆପଣମାନଙ୍କର ପୂର୍ଣ୍ଣ ହେବ। ଯଦି ଆପଣମାନଙ୍କୁ ଦାରିଦ୍ର୍ୟ ଲାଗୁଛି, ପଇସା ପତ୍ର ପ୍ରୋବ୍ଲେମ୍ ଦେଖାଉଛି, କୌଣସି କ୍ଷେତ୍ରରେ ଯଦି ଆପଣମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ରହୁନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଏଇ ଗଛର ଚେରକୁ ଆପଣମାନେ ଧାରଣ କରିବେ। ତାହେଲେ ଆପଣମାନେ ବିଜନେସ୍ କ୍ଷେତ୍ରରେ ଆପଣମାନଙ୍କର ଇନକମ୍ ଉପରେ ଆପଣମାନଙ୍କର ପ୍ରାଧାନ୍ୟ ରହିବ ଏବଂ ସକ୍ସେସଫୁଲ୍ ଆସିବ। ଇଏ ହେଲା ସହଦେବୀ ଗଛ। ଏ ଗଛ ଯଦି ଆପଣମାନଙ୍କ ଘରେ ରଖୁଛନ୍ତି, ନିମନ୍ତ୍ରଣ ପୂର୍ବକ ଠାକୁର ଘରେ ରଖୁଛନ୍ତି, ସନ୍ଧ୍ୟା, ଧୂପ, ଦୀପ ସବୁବେଳେ ଦେଉଛନ୍ତି, "ଓମ୍ ମା ଭଗବତୀ ସହଦେବୀ ସର୍ବଦାନୀ ସର୍ବଜୟ କୁରୁ କୁରୁ ସ୍ୱାହା" ଏହା କହିକିରି ଆପଣମାନେ ପୂଜା କରିବେ, ତାହେଲେ ଆପଣମାନଙ୍କର ସକଳ କାର୍ଯ୍ୟ ଜୟଲାଭ ହେବ। ଯଦି ଆପଣମାନେ ଯାଉଛନ୍ତି କୋର୍ଟ କଚେରୀ, କେସ୍ ଏସବୁ କ୍ଷେତ୍ରରେ ଆପଣମାନେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଉପକାରିତା ଦେଇଥାଏ। ଏ ଗଛ ହେଉଛି ସହଦେବୀ ଗଛ। ଏ ଗଛର ବହୁତ ଉପକାରିତା ଅଛି। ଯଦି ଆପଣମାନେ କୌଣସି କ୍ଷେତ୍ରରେ ନିଦ ହେଉନାହିଁ, ଆପଣମାନଙ୍କୁ ନିଦ ହେଉନାହିଁ, ଆପଣମାନେ ସବୁବେଳେ ଟାବଲେଟ୍ ଖାଉଛନ୍ତି। କେଉଁ ଟାବଲେଟ୍ ନା ନିଦ ଟାବଲେଟ୍ ଆପଣମାନେ ଖାଉଛନ୍ତି ଶୋଇବା ପାଇଁ। କିଛି ନାହିଁ, ଏଇ ଗଛର ସାତ ଖଣ୍ଡ ଡାଙ୍ଗ ବା ଯେଉଁ ଅଛି ଡେମ୍ଫ, ଡେମ୍ଫ ତ ନୁହଁ, ତାକୁ କୁହାଯାଏ ଡାଙ୍ଗ କୁହାଯାଏ। ଯେଉଁ ଗଛର ମଝି ଅଂଶଟା, ସେଗୁଡ଼ାକୁ ଡାଙ୍ଗ କୁହାଯାଏ। ତାକୁ ସାତ ଖଣ୍ଡ ଭାଙ୍ଗି ଯଦି ନିଜ ପକେଟରେ ରଖିବି, ଶୋଇଲା ବେଳେ ରଖିବେ କିମ୍ବା ତକିଆ ତଳେ ରଖିବେ, ବେଡ଼୍ ଉପରେ ତକିଆ ତଳେ ରଖିବେ, ତାହେଲେ ଆପଣମାନଙ୍କୁ ବହୁତ ନିଦ ହୋଇଥାଏ। ଆହୁରି ମଧ୍ୟ ଏହାର ବହୁତ ବିଶେଷ ଉପକାରିତା ଅଛି। କେବଳ ଏହାକୁ ପ୍ରାଧାନ୍ୟ ଦିଆଯାଏ କେଉଁଥିପାଇଁ ନା ବିଶେଷ ଦିଆଯାଏ ବିଜନେସ୍ କ୍ଷେତ୍ରରେ ଦିଆଯାଏ ଏବଂ ଦାରିଦ୍ର୍ୟ ପାଇଁ ଏହାକୁ ଦିଆଯାଏ। ଇଏ ହେଉଛି ସହଦେବୀ ଗଛ। ଆପଣମାନେ ଏହାକୁ ଭଲ ଭାବରେ ମନେ ରଖନ୍ତୁ। ଆହୁରି ଆଉ ଗୋଟିଏ ଗଛ ବିଷୟରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହୁଛି। ସେ ଗଛଟି ହେଉଛି ସେ ଗଛଟି ହେଉଛି ଆମର କୋଇଲି ଅଖା ଗଛ। ଏଇଟି ହେଉଛି କୋଇଲି ଅଖା ଗଛ ଆଜ୍ଞା। ଏ କୋଇଲି ଗଛ ଅଖାର କୋଇଲି ଅଖା କୋଇଲି ଅଖାର ଗଛ ଆପଣମାନଙ୍କୁ ବହୁତ ବିଶେଷ ଉପକାରିତା ଦେଇଥାଏ। ଦେଖନ୍ତୁ ଆପଣମାନେ, ଏହାର କଣ୍ଟା କଣ୍ଟା ଅଛି। ଇଏ ହେଲା କଣ୍ଟା ଜାତୀୟ ଗଛ। ଇଏ ଆପଣମାନଙ୍କୁ ମିଳିଯିବ କେଉଁଠି ନା ଧାନ କ୍ଷେତ କିମ୍ବା କୌଣସି ନଦୀ ଜୋଡ଼ ଏସବୁ କ୍ଷେତ୍ରରେ ଆପଣମାନଙ୍କୁ, ରୋଡ଼ ସାଇଡ଼୍ରେ ମଧ୍ୟ ଆପଣମାନଙ୍କୁ ଇଏ ମିଳିଯିବ। ଦେଖନ୍ତୁ, ଏ ଗଛର ପତ୍ରକୁ ଦେଖନ୍ତୁ, ଫୁଲକୁ ଦେଖନ୍ତୁ। ଏ ଗଛ ହେଉଛି ବିଶେଷ ଉପକାରିତା। ଏ ଗଛ ବହୁତ ଉପକାରିତା। ୟାକୁ ଇଏ ବଡ଼ ରୋଗ ମଧ୍ୟ ଭଲ କରିଥାଏ। ଯଦି କୌଣସି ବ୍ୟକ୍ତି ବା ସ୍ତ୍ରୀ ଲୋକଙ୍କର ପେଟରେ ଉଦର ରୋଗ ହୋଇଥାଏ, ତାହେଲେ ଇଏ ତାକୁ ଭଲ କରିଥାଏ। ଉଦର ରୋଗ ଭଲ କରିଥାଏ କିମ୍ବା ପେଟରେ ଯଦି ବମ୍ଫେଇବା ଫୁଲେଇବା ଏସବୁ କ୍ଷେତ୍ରରେ ପ୍ରୋବ୍ଲେମ୍ ହୋଇଥାଏ, ତାହେଲେ ଇଏ ଭଲ କରିଥାଏ। ଏହାର ଏ ପତ୍ରର ରସକୁ ଗ୍ରାଇଣ୍ଡିଙ୍ଗ କରି ଯଦି କୌଣସି ବ୍ୟକ୍ତିର ଉଦର ରୋଗ ହୋଇଥାଏ, ତାହେଲେ ସେଇ ରୋଗୀ ୟା ପତ୍ରର ରସକୁ ପ୍ରତ୍ୟହ 50 ଗ୍ରାମ ସକାଳେ ସନ୍ଧ୍ୟାରେ ଯଦି ସେବନ କରେ ମହୁ ସହିତ, ତାହେଲେ ତା'ର ଉପକାରିତା ପାଇଥାଏ। ଆଉ ମଧ୍ୟ ଏ ଗଛର ପତ୍ର ଏବଂ କୁଳୁଚି ଗଛ, କୁଳୁଚି ଗଛ ନଈର ପତ୍ର ମିଶାଇ ଯଦି ଏହାକୁ ବଏଲ୍ କରି ସବୁଦିନ ସକାଳେ ସନ୍ଧ୍ୟାରେ ପିଆଯାଏ, ତାହେଲେ କିଡ଼ନୀ ଫେଲିୟର୍ ହେବାର କୌଣସି ଅସୁବିଧା ନଥାଏ। ଯଦି ବା ହୋଇଥାଏ, ସେ ତାକୁ ଭଲ କରିଥାଏ। ତେଣୁ ପେଟର ଯେକୌଣସି ପ୍ରୋବ୍ଲେମ୍ ହେଇଥାଏ, ଯକୃତ ସମସ୍ୟା ଆଉ ପଥରୀ ରୋଗ ଏସବୁ ପାଇଁ ଇଏ ଭଲ କରିଥାଏ। ଏହା ଚେରର ଏହା ଚେରରେ ଆହୁରି ମଧ୍ୟ ବିଷ ଉପକାରିତା ଲାଗିଥାଏ। କୌଣସି ସାପ ଦଂଶନ କରିଥିଲେ ଏହାର ଚେର ମଧ୍ୟ ୟୁଟିଲାଇଜ୍ କରାଯାଏ। ତେଣୁ ଆପଣମାନେ ଏହାକୁ, ଏହାର ଉପକାରିତା ଆପଣମାନେ ଗ୍ରହଣ କରନ୍ତୁ।